ସକାଳୁ ମାଛ ଖାଇ ପଇକି ପୁରା ଗୋଡ଼ ହାତ ଟେକିକି ଶୋଇ ପଇଲୁ। ହାଁ ଆରେ ଏ କିଟୁ କିଟୁ ଆରେ ତୁ ସକାଳୁ ମାଛ ଖାଇଦେଲୁ ଏମିତି ଗୋଡ଼ ହାତ ଟେକି ଦେଇ ଶୋଇଲୁ କାହିଁକି? ହାଁ ଭାରି ନିଦ ତତେ ନାଇଁ? ଏଇ ତତେ ଭାରି ନିଦ ନା? ହଁ ବା ଏତେ ନିଦ ଏପଟ ଟିକେ ତ ମୁହଁ ଦେଖାବା ତୋ ମୁହଁ ଟିକେ ଦେଖା ଦେଖିଆ ତୋ ମୁହଁ ଟିକେ। ଆଉ ତ ତୋର ବାରି ଥିଲା ଆଉ ମାଛ ଖାଇଦେଲୁ ମାନେ ତୋତେ ଭାରି ଭୋକ ନିଦ ଲାଗିଗଲା ଆଉ ନାଇଁ? ପାଗ ଦେଇଛି ତୋର ଶୋଇବା ପାଇଁ ଆଉ। କିଟୁ ଏ କିଟୁ କଣ ମୁଁ ଏପଟେ ଆସିଲେ ମୁଁ ତୁ ସେପଟକୁ ମୁହଁ ବୁଲଉଛୁ? ଏଇ କଣ କିଟୁ ଏ କିଟୁ କଣ ହେଇଛି କଣ? କଣ ଯେ ତତେ ଡିଷ୍ଟର୍ବ ହଉଛି? ଏଇ ତତେ ଡିଷ୍ଟର୍ବ ହଉଛି? କଣ କଥା କହିଲେ ଶୁଣୁନୁ? ହାଁ ଦିହ ଭଲ ଲାଗୁନି ଲଡୁ କହିଲାଣି। ଏ ବାପ ହେଇ କିଟୁ ଏ କିଟୁ ଆଜି ପୁରା ସକାଳୁ ସକାଳୁ ବଲ୍ ଖେଳି ଖେଳି ପୁରା କିଟୁ କିଟୁ ଏଇ କହୁଛି ମୋ ସାଙ୍ଗେ ଲାଗ ନା କେହି କାହିଁ ମୋତେ ଡାକୁଛ ଚିଡ଼ି ଯାଉଛି। ଏଇ ଏ କିଟୁ ହେଇ କିଟୁ କିଟୁ ଆରେ ଉଠୁନି ଖେଳିବା ଉଠୁ ବଲ୍ ଖେଳିବା। ସକାଳେ କେମିତି ବଲ୍ ଖେଳୁଥିଲୁ ଆ ଖେଳିବା ଆସେ। ହେଇ ଏ କିଟୁ ଆରେ ଆସୁନୁ ବଲ୍ ଖେଳିବା। କିଟୁ ଏ କିଟୁ ଆରେ ଆସେ ବଲ୍ ଖେଳିବା। ନା କାହିଁକି ହଁ ଖେଳିବା ଆସେ ଆସେ ନା ଏଇ ଆସ ବଲ୍ ଖେଳିବା ଆ ଖେଳିବା ତୋର ମୋର ଖେଳିବା ଲଡୁକୁ ଖେଳେଇବାନି ଆ ତୋର ମୋର ଖେଳିବା। ଖେଳିବା ବଲ୍ ଖେଳିବା କିଟୁ।